ପଇଲି କେତେବେଳେ ହେଟା ତ ଦେଖୁଛ, ବର୍ଷା ହଉଛି, ଘଡଘଡି ମାନେ ବିଜୁଳି ଚଡକ ସବୁ ମାରୁଛି। ତମେ ମନେ ନାହିଁ ଯୋଉ ଆମ ଝିଅର ସାଙ୍ଗର ଯୋଉ ତା ଯାହା କେମିତି ବିଲକୁ କ୍ଷେତକୁ କାମ କରି ଯାଇଥିଲା, ଚଡକ ମାରିଲା ଯେ ସେ ବା ହାଇଡେ ଟଳି ପଇଲେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ତମେ ବୁଝୁନ କହିବା କଥାଟା। ଯଦି ଆମେ ଏଇନେ ଯିବା, ତାକୁ ଯିବା ବାହାରିଥିଲା ଠିକ ସେଇ ଟାଇମରେ ବର୍ଷାଟା ହେଲା। ଏବେ ପର୍ଯ୍ୟନ୍ତ ବି ଘଡଘଡି ଚଡଚଡ ମାରୁଛି, ବିଜୁଳି ଲାଇଟିଂ ଫାଇଟିଂ ହଉଛି। ତା ଭିତରେ ଯଦି ମୁଁ ତମକୁ ନେଇ ଯଦି ମାନେ ଏଇ ଜିନିଷର ଘରୁ ପାଦ କାଢିନା ଯିବା କଥା ନି ବାହାରକୁ। ତମେ ନିଜର ଖୁସି ପାଇଁ ବୋଲି ଆମ ଯୋଉ ପରିବାରଟା ବଳିଦାନ ଦବ କି? ଆଉ ମୁଁ କଣ ନବା ପାଇଁ ରାଜି ନାହିଁ? ମୁଁ ଯଦି ନହେଲେ ସକାଳୁ ମନା କରିଥାନ୍ତି ଯେ ମୁଁ ଯିବିନି ବୋଲି। ମୋର ତ ପୁଣି ବି ସିଫ୍ଟ ଥିଲା, ମୁଁ କଣ ପାଇଁ ଚେଞ୍ଜ କରିନା ନାଇଟ୍ କଲି? ନାଇଟ୍ କଲି ଏଥିପାଇଁ ଯେ ତମକୁ ଲକ୍ଷ୍ମୀ ପୂଜା ଦିନ ଯିବି। ତମେ ସେଇ ରାତିରେ ଏମିତି କହିଲେ, ଆଜି କଣ ଲକ୍ଷ୍ମୀ ପୂଜା ସରିଗଲା, ଏଇ କାଲିକି ତ ପୁଣି ଆହୁରି 2 3 ଦିନ 4 ଦିନ ଥିବ ନା, ବୁଝି ନବା, ତାପରେ ଆମେ ଯିବା। ଏଥିରେ ମନ ଦୁଃଖ କରିକିନା ଘରେ ମୁହଁ କରିକିନା ବୁଲିବାଟା କଣ ଆବଶ୍ୟକ? ଏଥିରେ କଣ ପରିବାରରେ ସୁଖ ଶାନ୍ତି ଆସିବ କି? ଏଥିରେ ଖାଲି ଟେନସନ ଆସିବ, ଖାଲି ଦୁର୍ଘଟଣା ଘଟିବା ଛଡ଼ା ଆଉ କିଛି କାମ ନାହିଁ। ତମେ ଅପେକ୍ଷା କର, ଆଜି ନହେଲେ କାଲିକି ପୁଣି ତମକୁ ନେଇକିନା ଯିବି, ହେଲା? ଏଥିରେ ମନ ଦୁଃଖ କରନି, ଠିକ ଅଛି?